ସାଙ୍ଗମାନେ ଦେଖନ୍ତୁ ଟିକେ କେମିତି ଏ ଲୋକଟି ଗରମ ପାଣି କରିକି ଗାଧେଇବାକୁ ଲାଗୁଛି କାହିଁକି ନା ଶୀତ ଦିନରେ ତାକୁ ଜୋରେ ଶୀତ ଲାଗୁଛି। ଆଉ ଠିକ ସେଇ ଟାଇମରେ ଗୋଟେ ବାଳୁଙ୍ଗା ପିଲା ଆସୁଛି ଆଉ ତା ହାଣ୍ଡିରେ କିଛି ମାଟି ମିଶେଇବାକୁ ଲାଗୁଛି ଆଉ କହୁଛି ଶଳା କୋଢିଆ ଶୀତ ଦିନ ହେଲା ବୋଲି ତୁ ଗରମ ପାଣି କରିକି ଗାଧେଇବୁ। ଶଳା ତତେ ଏମିତି ଶୀତ ଖାଇଯାଉଛି ଯେ ତୁ ଗରମ ପାଣି କରିକି ଗାଧଉଛୁ। ଆଉ ସେ ଲୋକଟି ମୁହଁରେ ସାବୁନ ଲଗଉଥିବାରୁ କିଛି ବି ଦେଖିପାରୁନି। ଆଉ ସେ ବାଳୁଙ୍ଗା ପିଲାଟି ସେ ଲୋକଟି ଦେହ ସାରା ଖାଲି ମାଟି ସାଲୁ ବାଲୁ ପକେଇବାକୁ ଲାଗୁଛି ଆଉ କହୁଛି ଶଳା ଭଲ କି ଗରମ ପାଣି ଗାଧଉଥା। ଆଉ ସେ ବାଳୁଙ୍ଗା ପିଲାଟି ଗରମ ପାଣିରୁ କିଛି ସେ ହାଣ୍ଡିକି ଦେଇ ଦଉଛି ଆଉ ସେ ହାଣ୍ଡିର ପାଣି କିଛି ପରିମାଣରେ ତାତି ଯାଉଛି। ଆଉ ସେ ପିଲାଟି କହୁଛି ଶଳା ତତଲା ପାଣି ଗାଧେଇବୁ ଏଇନା ଭଲ କି ଟିକେ ତତଲା ପାଣି ଗାଧେଇଲେ ଠିକ ଜାଣିବୁ। ଆଉ ସେ ପିଲାଟି ଗରମ ପାଣି ମିଶେଇ ଦେଇକି ସେ ଜାଗା ଛାଡିକି ଚାଲି ଯାଉଛି। ଆଉ ସେ ଲୋକଟି ସାବୁନ ଲଗେଇ ସାରିକି ଯେତେବେଳେ ସେ ହାଣ୍ଡିରୁ ପାଣିକି ନେଇକି ଉପରେ ଢାଳିବାକୁ ଲାଗୁଛି ଆଉ ପାଣି ଟିକେ ଅଧିକା ଗରମ ଥିବାରୁ ସେ ଲୋକଟିର ଦେହ ସାରା ପୁରା ତାତି ଯାଉଛି। ଆଉ ସେ ଲୋକଟି କହୁଛି ଶଳା ମୁଁ ତ ଏତେ ଗରମ ପାଣି କରିନଥିଲି କେମିତି ପାଣି ଏତେ ଗରମ ହେଲା। ବୋଧହୁଏ କୋଉ ବାଳୁଙ୍ଗା ପିଲା ଏସବୁ କାମ କରିଛି। ଆଉ ସାଙ୍ଗମାନେ ଆପଣମାନେ ଯଦି ଶୀତ ଦିନରେ ଥଣ୍ଡା ପାଣି ଗାଧଉଛନ୍ତି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।